ଏଇଟା ତ ବହୁତ ମାନେ ଭୁଲ କଥା। ଗୋଟେ ଭାଇ ଭାଇ ଯେଉଁ ଦୁଇଟା ଭିଡ଼ିଓ କରୁଛନ୍ତି ଓଲଟା ପଲଟା କରୁଛନ୍ତି ଯେ ସେଇଟା ଗୋଟେ ଏଇଟା ଗୋଟେ ଆମକୁ ବହୁତ ଖରାପ ଲାଗୁଛି ଭାଇ ସ୍ଥିର। ଆମେ କାଲି ଯେଉଁ ଲାଇଭ୍ ଆସିଲେ ଭାଇ ଆମେ ଭାବିଲୁ ଯେ ଭାଇ ଘରୁ ପଳେଇ ଆସିବେ ଭଲ କଥା କହିବେ, ପୁଣି ସେ ପ୍ରକୃତି ପ୍ରକୃତି ଭଲ ଭଲ ସାଙ୍ଗ କ'ଣ ଦରକାର ଭାଇ? ତା ଯେଉଁ ତ ଟ୍ରୋଲ୍ ହେଉଛୁ ଆମେ ଆମେ ଟ୍ରୋଲ୍ ହେଉଛୁ, ଆମକୁ ବହୁତ ଲୋକମାନେ ଚିଡ଼ୁ ହୁଅନ୍ତି, ପୁଣି ତା ନାଁ ଧରିକି କ'ଣଟା କହିବା ଦରକାର ମାନେ ଆମକୁ ବହୁତ ଖରାପ ଲାଗିଲା। କାଲି ଲାଇଭ୍ ଦେଖିଲା ପରେ ଆମକୁ ବହୁତ ଖରାପ ଲାଗିଲା ଯେ ଆପଣ ଜଣେ ଡକେଇଲି ଆଜି ଲୋକଙ୍କ ମନରେ ଯେଉଁ ଅଛି ଭୁଲ ଧାରଣା, ଲୋକମାନେ ଯେଉଁ ଟ୍ରୋଲ୍ କରୁଛନ୍ତି ଆମକୁ ଯେ ବାବୁସାନଙ୍କୁ କି ପ୍ରକୃତିକୁ ହଉ କି ଫ୍ୟାମିଲି ତାଙ୍କ ଫ୍ୟାମିଲିକୁ ହଉ ଯେଉଁ ଟ୍ରୋଲ୍ କରୁଛନ୍ତି, ସେଇଥିପାଇଁ ଆମେ ଆଜି ଆସିକରି ଆପଣଙ୍କୁ ଡକେଇଲୁ ମିଡ଼ିଆବାଲାଙ୍କୁ, ଯେଉଁ ଲୋକଙ୍କ ମନରେ ଭୁଲ ଧାରଣା ଅଛି ସେଇଟା ଦୂର କରିବା ପାଇଁ। ଆମେ ଯେତିକି ଆପଣମାନେ ମିଡ଼ିଆରେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଖାଲି ଦେଖୁଛନ୍ତି, କିନ୍ତୁ ଭିତରିଆ ଖବର ଯେଉଁଟାକି ଭିତରେ ଚାଲିଛି ଯେଉଁଟା ଭିତରେ କ'ଣ ଭଲ କଥା କ'ଣ ସେଇଟା ଦେଖୁନାହାନ୍ତି, ଖାଲି ଖରାପ କଥା ଦେଖୁଛନ୍ତି, ଖରାପ ଏହିହେଲା ଏହିହେଲା, କିନ୍ତୁ ଭଲ କଥା କିଛି ଦେଖୁନାହାନ୍ତି ଯେଉଁଟାକି ଦେଖୁଛନ୍ତି ସବୁ। ତ ଆମେମାନେ ମୁଁ ସହାୟ କହିଲି ଯେ ଭାଇ ଜାଣିପାରୁନାହାନ୍ତି ତାଙ୍କୁ ବୋଧେ ଯେଉଁ କୁହନ୍ତି ଗାଁ ଗହଳି ପଟରେ କହନ୍ତିନି କି ଯେଉଁ ଗୁଣି କରିଦିଅନ୍ତି ମୁଡ଼କୁ ମାଇଣ୍ଡକୁ ଯେଉଁ ଡିପ୍ରେସନ ମୁଡ଼କୁ ପୁରା ସ୍ଥିର ମୁଡ଼କୁ ନେଇଯାଆନ୍ତି କି? ଭାଇ ବୋଧେ ସେଇ ମୁଡ଼ର ସ୍ଥିର ମୁଡ଼ରେ ଅଛନ୍ତି କି ଜାଣିପାରୁନାହାନ୍ତି କିଛିରେ କେଉଁଟା ଭଲ କେଉଁଟା ଖରାପ। ଫ୍ୟାମିଲି ଯେ ବାପା ମାଆ ଆମକୁ ପିଲାବେଳେ ଜନ୍ମ କରିକି ବେଟ ବଡ଼ କରୁଛନ୍ତି ସୁପରଷ୍ଟାର ବନେଇଛନ୍ତି ଆମକୁ, ସେମାନଙ୍କୁ କଥାରେ ଯିବା କଥା ଯେତିକି ଆମେମାନେ ଫ୍ୟାନ୍ ମାନେ କହୁଛୁ, ଆମେ ତ କହିବାର ଅଧିକାର ନାହିଁ ଫ୍ୟାମିଲି ବିଷୟରେ, ଯାହା ହେଲେ ବି ଆଜି ରାଜରାସ୍ତାକୁ କଥାଟା ଆଇଲା ମାନେ ସମସ୍ତେ ଜାଣିଲା ମାନେ ଆମକୁ ସେତିକି ବାଧିଲା ବୋଲି ଆମେ ଆଜି ସେ ଆପଣଙ୍କ ପାଇଁ ଠିଆ ହେଇଛୁ। ଆମେ ଚାହୁଁଛୁ ଯେ ଯେଉଁ କଥାକୁ ନେଇକି ଯେଉଁ ଟ୍ରୋଲ୍ ହେଉଛନ୍ତି ଯେଉଁ କଥା ନେଇକି କହୁଛନ୍ତି ସେ କଥାକୁ ଦୂରେଇ ଗଲେ ସେ କଥାକୁ ଆଭଏଡ୍ କଲେ ମାନେ ସବୁ ସମାଧାନ ହେଇଯିବ ନା। ତ ଲାଇଭ୍ ଆସିକି ଯେଉଁ କହିଲେ ଯେ ପ୍ରକୃତି ମୋ ଭଲ ସାଙ୍ଗ ପ୍ରକୃତି ପିଲାବେଳ ସାଙ୍ଗ, ଏଇଟା ଭାଇ ଭୁଲ, ପୁରା ଭୁଲ। ଆପଣ ଯୋଗୁଁ ବାପା ମାଆ କାନ୍ଦୁଛନ୍ତି, ଆପଣ ଯୋଗୁଁ ବାଡ଼େ ସମସ୍ତେ ଏମିତି ଖରାପ ଭାବୁଛନ୍ତି ଆପଣଙ୍କୁ। ତ ଆମେ ଏଥିରେ ଆପଣଙ୍କୁ ଦୋଷ ଦେବୁନୁ କାହିଁକିନା ଗୋଟେ ଘିଅ ନ ପଇଲେ ନିଆଁ କୋହଳିବନି, ଭୁଲ ରହୁଛି ଦୁଇ ଜଣଙ୍କର, ପ୍ରକୃତି ମିଶ୍ର ଭୁଲ ରହୁଛି ଭାଇର ବି ଭୁଲ ରହୁଛି। ତ ସେଇଟା ତ ଆମେ ଜାଣିନୁ ଭଲ ଭାବରେ ଭିତରିଆ କଥା, ଏଇଟା ସେ ତ କାହାକୁ କୁହନ୍ତି ଯିଏ ଅଲଗା କରିଯାଏ ସେ କହିବେ ନା କ'ଣ ମୁଁ ଅଲଗା କରିଦେବି ଇଏ କରିଦେବି, ଭିତରେ ତ କାମ ସେ ଚଲେଇଥିବ। କିନ୍ତୁ ଗୋଟେ ସ୍ତ୍ରୀ ତୃପ୍ତି ଭାଉଛୁ ଆମର, ସିଏ ଗୋଟେ ଲୋକ ବହୁତ ମିଡ଼ିଆରେ କହିଛନ୍ତି ବି ଯେ ମୁଁ ଧରିଛି ତାଙ୍କୁ ରେଡ଼୍ରେ, ତାଙ୍କୁ ବହୁତ ସୁଯୋଗ ଦେଇଛି ବି ଏମିତିକା ମିଶନି ଇଏ କରନି। ଆମେ ବି ସେଇଟା ଶୁଣୁଥିଲୁ କିନ୍ତୁ ଆମେ ବି ଆମ ମନ ବି ରାଗ ଆସିଯାଏ ଯେ ଆମେ ତ କିଛି କରିପାରିବୁନୁ ଭାଇଙ୍କି, ଆମେ ଭଲ ପାଉଛୁ ଯେହେତୁ ଆମେ କିଛି ଷ୍ଟେପ୍ ନେଇପାରିବୁନୁ। ତ ଭାଉଜ ଯେଉଁ ଷ୍ଟେପ୍ ନେଇଛନ୍ତି ବହୁତ ଗୁଣରେ ଭଲ ହେଇଛି ଯେ ଏମିତି ଗୋଟେ ଦିନ ହେବାର ଥିଲା ଆକ୍ଚୁଆଲି, କାହିଁକିନା ଫିଲ୍ମ ଯେଉଁ କହୁଛନ୍ତି ଭାଇ ଯେଉଁ କହୁଛନ୍ତି ଫିଲ୍ମ ସିନେମା, ସିନେମା ବେଟର ସିନେମା, ପର୍ସନାଲ୍ ବେଟର ପର୍ସନାଲ୍। ତ ସିନେମା ଚାଲିଥିଲା ଟାଇମ୍ରେ ତା'ର ସେ ହିରୋଇନ୍ ସହ ମିଶେଇଲେ ଗୋଟେ ଗଲେ ଚଳିବ, ହିରୋଇନ୍ କାହିଁ ସହ ମିଶେଇ ହିରୋଇନ୍ ତା ଗାଡ଼ି ନେଇଛୁ ତା ସୁଟିଂ ସହ କରିବ ଯିବ, ଭାଇ ସହ ମିଶେଇଟା ବହୁତ ଭୁଲ, ପବ୍ଲିକ୍ ଖରାପ ଭାବୁଛନ୍ତି, ସମସ୍ତେ ଖରାପ ଭାବୁଛନ୍ତି, ସେଟା ଆମକୁ ବି ଖରାପ ଲୋକ ଭାବୁଛନ୍ତି। ତ ଆମେ ଚାହୁଁଛୁ ସେ ପ୍ରକୃତି ଯୋଗୁଁ ଯେତେ ଘଟଣା ହେଉଛି ପ୍ରକୃତି ଭାଇଠୁ ଅଲଗା ରହୁ, ଆପଣ ମିଡ଼ିଆମାନେ ଚାହିଁଲେ ତାକୁ ଅଲଗା କରିପାରିବେ, ଆମେମାନେ ଚାହିଁଲେ ଅଲଗା କରିପାରିବୁ। ତ ଏବେ ଯେଉଁ ଚେନ୍ନାଇରେ ଅଛନ୍ତି ସେ ଆସିଯାଆନ୍ତୁ ଘରକୁ, ଦୁଇ ଜଣ ଅଲଗା ହେଇ ରୁହନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ ଭାଇକୁ, ଅଲଗା ହେଇଯାଆନ୍ତୁ।